ଜେବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମାଛ ଚର୍ବିର ଘାଣ୍ଟ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ 5 କେଜିଆ ମାଛର ଚର୍ବି ନେଇଛି। ଆପଣ ଯେକୌଣସି ମାଛର ଚର୍ବି ନେଇପାରନ୍ତି। ଆଉ ନେଇଛି ସୋରିଷ ତେଲ, ମସଲା ପାଇଁ ନେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ସୋରିଷ ଏବଂ ଜିରା। ଆଉ ନେଇଛି ପୋଇ ଶାଗ, ଆଳୁ ବାଇଗଣ କଟା, ଧନିଆ ପତ୍ର, ପିଆଜ କଟା, ବିଲାତି କଟା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଏବଂ ଜିରା ଗୁଣ୍ଡ। ଏବେ ମୋର ମସଲାଟିକୁ ମୁଁ ବାଟିକି ଆଣେ। ଏବେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ମୁଁ ସେଠାରେ ମିଶାଇକି ଚର୍ବିରେ ମୁଁ ମସଲା ଗୁଡ଼ିକ ବାଣ୍ଟିନେବି। ମସଲା ଗୁଡ଼ିକ ମୁଁ ବାଣ୍ଟି ଆଣିଲି। ଏବେ ଆମ କଢ଼େଇଟି ଗରମ ହୋଇଗଲାଣି। ଏବେ ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରିଦେଉଛି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିଦେବା। ପିଆଜ ଆଡ଼୍ କରିଦେଲି ମୁଁ। ପିଆଜଟି ଅଳ୍ପ ଭାଜି ହେଲା ପରେ ସେଥିରେ ଆମେ ମାଛ ଚର୍ବିକୁ ଦେବା। ଏବେ ତାକୁ ଭଲ ଭାବରେ ଟିକେ ଚଲାଇଦେବା ଏବଂ ସେଥିରେ ଯେତିକି ତରକାରୀ ପାଇଁ ଲୁଣ ଦରକାର ସେତିକି ଦେଇଦେବା। ଆପଣ ଅଳ୍ପ ଅଳ୍ପ କରିକି ଦେଇପାରନ୍ତି, ମୁଁ ଏକାଥରିକି ଦେଇଦେଇଛି। ଦେଖନ୍ତୁ ଏବେ ସେଥିରେ ଆମେ ମାଛ ଚର୍ବି ଦେଇଦେବା। ଆପଣ ଯେକୌଣସି ମାଛର ଚର୍ବି ୟୁଜ୍ କରିପାରନ୍ତି, ମୁଁ ଏଠାରେ ରୋହି ମାଛର ଚର୍ବି ୟୁଜ୍ କରିଛି। ଆମର ହେଇ ଆସିଲାଣି ଦେଖନ୍ତୁ ମାଛ ଚର୍ବିର ଭଜାଟି। ଏବେ ସେଥିରେ ଆମେ ମସଲା ଆଡ଼୍ କରିଦେବା। ମସଲା ଆଡ଼୍ କରିଦେଲି, ତାକୁ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ଆମେ ଟିକେ 3 ମୁଁ ନେଇଛି ଟମାଟୋ, ଟମାଟୋ କଟା ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ହାଇ କରିବେ ନାହିଁ, ମସଲାଟି ନହେଲେ ଜଳିଯିବ। ଦେଖନ୍ତୁ ମସଲାଟି ଆମର ତେଲ ଛାଡ଼ିଲାଣି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା ଏବଂ ଭଲ ଭାବରେ ଏବଂ ସାମାନ୍ୟ ଟିକେ ଲଙ୍କା ଗୁଣ୍ଡ ଦେଇଛି, ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଛି। ଏବେ ତାକୁ ଭଲ ଭାବରେ ମିଶାଇଦେବା ଏବଂ ସେଇ ଯେଉଁ ପ୍ଲେଟ୍ରେ ମୁଁ ମସଲା ରଖିଥିଲି ସେଇ ପ୍ଲେଟ୍କୁ ଧୋଇକି ଟିକେ ପାଣି ଦେଇଦେଉଛି ମୁଁ। ତାକୁ ଭଲ ଭାବରେ ମସଲା ଗୁଡ଼ିକ ଏବେ ଆମେ କଷିଦେବା। ଦେଖନ୍ତୁ ମସଲା ଗୁଡ଼ିକ କଷା ହୋଇଗଲାଣି। ଏବେ ସେଥିରେ ଆମେ ପନିପରିବା ଦେଇଦେବା। ମୁଁ ଏଠାରେ ଆଳୁ ବାଇଗଣ ଦେଇଦେଉଛି, ଗୋଟିଏ ଆଳୁ ଗୋଟିଏ ବାଇଗଣ ମୁଁ ନେଇଛି ଏବଂ ପୁଇ ଶାଗ ନେଇଛି ଅଳ୍ପ। ଏବେ ସେଥିରେ ଆମେ ଶାଗ ମଧ୍ୟ ଆଡ଼୍ କରିଦେଲେ ଏଇ ଘାଣ୍ଟଟିରେ ଗୋଟିଏ ବୁନ୍ଦା ମଧ୍ୟ ପାଣି ଦେବେ ନାହିଁ, ସେଇ ପନିପରିବାର ହିଁ ପାଣି ବାହାରିକି ତାହା ହୋଇଯିବ ଭଲ ଭାବରେ। ପାଣି ଦେଇଦେଲେ ତାର ଟେଷ୍ଟ ଖରାପ ହୋଇଯିବ। ଏବେ ତାକୁ ଆମେ ଢାଙ୍କୁଣା ବନ୍ଦ କରିଦେବା ଏବଂ 2-3 ଏପରି ଢାଙ୍କୁଣା ବନ୍ଦ କରିକି ଏପରି ଭାବରେ 2-3 ଢାଙ୍କୁଣା ବନ୍ଦ କରିବେ ଏବଂ କାଢ଼ିବେ ଏବଂ ଭଲ ଭାବରେ ଚଲାଇ ଦେଉଥିବେ। ଦେଖନ୍ତୁ କେତେ ଆମର ପାଣି ବାହାରିଲାଣି, ଏ ପାଣିରେ ହିଁ ଆମର ହୋଇଯାଉଛି ମସଲା ଇଏ ଘାଣ୍ଟଟି। ଦେଖନ୍ତୁ ଆଳୁ ମଧ୍ୟ ସିଝିଗଲାଣି ଏବଂ ଯେଉଁ ପୋଇ ଶାଗର ଡଣ୍ଠା ଗୁଡ଼ିକ ସେଗୁଡ଼ିକ ମଧ୍ୟ ସିଝିଗଲାଣି। ଆମର ପ୍ରସ୍ତୁତ ହୋଇ ଆସିଲାଣି ଚର୍ବିର ଘାଣ୍ଟ, ମାଛ ଚର୍ବିର ଘାଣ୍ଟ। ଏବେ ସେଥିରେ ଆମେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଅପ୍ସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନ ବି ଦେଇପାରନ୍ତି। ମୋ ପାଖରେ ଥିଲା ସେଥିପାଇଁ ମୁଁ ଦେଇଦେଇଛି ଧନିଆ ପତ୍ର, ନଦେଲେ ମଧ୍ୟ କୌଣସି ଚିନ୍ତା ନୁହେଁ। ଏବେ ଆମେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଏ ଘାଣ୍ଟଟିକୁ ଗରମ ଭାତ, ଗରମାଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ରୁଟି ସହିତ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ ଏବଂ ମୁଢ଼ି ସହିତ ଖାଇଲେ ଆହୁରି ଭଲ ଲାଗିଥାଏ।
जदि आपनकु मोर रेसिपीटी भल लागिथाय माछ चर्बीर घाट ताले दयाकरि लाइक करिवे शेयर करिवे एवं कमेंट करि जणिबे किपरि लागिला एवं जो माने नुआ मो चैनल रे दयाकरि प्लीज सब्सक्राइब कर देबे आपनकर सब्सक्राइब आमो पई बहुत मायने रखिथाय एवं सब्सक्राइब बटन पाखरे थिबा बेल आइकन टिकु मध्ये दबाइ देबे मोर नुआ नुआ वीडियो रे नोटिफिकेशन पाइबा पई आपन मोर ए वीडियो टी देखिथिबारु अनेक अनेक धन्यवाद।